ପ୍ରଦୀପ ମହାରଥୀଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ସତ୍ୟବାଦୀ ବିଧାୟକ ସାମିଲ ପ୍ରସଙ୍ଗ। ପୁରୀ ସମୁଦ୍ରକୂଳ ଥାନାରେ ବିଧାୟକ ଉମା ସାମନ୍ତରାୟଙ୍କ ନାଁରେ ମାମଲା ରୁଜୁ। ଏପିଡେମିକ୍ ଆକ୍ଟରେ ମାମଲା ରୁଜୁ କଲା ପୋଲିସ। ପୁରୀରେ ପ୍ରଶାସନ ପ୍ରକ୍ରିୟା ଉପରେ ପ୍ରଶ୍ନ। ଜନଶୁଣାଣିରେ ଜନତାଙ୍କୁ ନୋ ଏଣ୍ଟ୍ରି, ସାତ ପରିବାରକୁ ଡାକିବାକୁ ଭୁଲିଗଲେ ସରକାର। ବିସ୍ଥାପିତଙ୍କୁ ନ୍ୟାୟ ଦାବିରେ ବିଜେପିର ବିରୋଧ। ଲୋନ୍ ଦେଇ ଗ୍ରାହକଙ୍କୁ ଠକୁଛନ୍ତି ଫାଇନାନ୍ସ କମ୍ପାନୀ। ଗୋଟିଏ ଗାଡ଼ି ପାଇଁ ଲୋନ୍ ଦେଇ ଅନ୍ୟ ଗୋଟିଏ ଗାଡ଼ି ପାଇଁ ଗ୍ରାହକଙ୍କଠୁ ନେଉଛନ୍ତି ଏମ୍ଆଇ ଟଙ୍କା। ହିନ୍ଦୁଜା ଫାଇନାନ୍ସ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳରେ ହାତୀ ଆତଙ୍କ। ରାତିରେ କୁତ ମେଣ୍ଢାରେ ଜଙ୍ଗଲୀ, ହାତୀ ପଲ ଭାଙ୍ଗିଲେ ଘର, କାନ୍ଥ ପଡ଼ି ଦୁଇ ଗୁରୁତର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି, ଲୋକେ ଭୟଭୀତ। ବାନ୍ଧୁଛୁ ଆଉ ଏକ ଲଘୁଚାପ। ଏଗାରରୁ ରାଜ୍ୟରେ ପ୍ରବଳ ବର୍ଷା। ପୂର୍ବାନୁମାନ ତିନି ଦିନ ପ୍ରବଳ ବର୍ଷା ସହ 45-55 କିଲୋମିଟର ବେଗରେ ବୋହିବ ପବନ। ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଏବଂ ଆଇପିଏଲ୍ ମହାସମର ରବାଡ୍ଙ୍କ ଘାତକ ବୋଲିଂ। 38 ରନ୍ରେ ଅଲ୍ ଆଉଟ୍ ହେଲା ରାଜସ୍ଥାନ ଦଳ। 46 ରନ୍ରେ ବିଜୟ ହାସଲ କଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଜି ଖେଳାଯିବ ଦୁଇଟି ମ୍ୟାଚ୍।